ନମସ୍କାର, ମୁଁ ଡକ୍ଟର ଚିନ୍ମୟ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ଯେ ଗର୍ଭଧାରଣ ଜନିତ ଡାଇବେଟିସ୍ ମେଲାଇଟସ୍ କ'ଣ, ଯେଉଁଟାକି ଆମେ ଇଂଲିଶରେ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ ମଧ୍ୟ କହୁ। ତ ବିନା ସମୟ ବର୍ବାଦ କରିକି ଚାଲନ୍ତୁ ଡିସ୍କସ୍ କରିବା। ଆମେ ଆଗରୁ ଅଲରେଡ଼ି ଡିସ୍କସ୍ କରିସାରିଛେ ଯେ ତିନି ପ୍ରକାର ଡାଇବେଟିସ୍ ସବୁଠୁ କମନଲି ଦେଖାଯାଏ ପୃଥିବୀ ସାରା। ତାଙ୍କ ଭିତରେ ଗୋଟେ ହେଉଛି ଟାଇପ୍ 1 ଡାଇବେଟିସ୍, ଦ୍ୱିତୀୟଟା ହେଲା ଟାଇପ୍ 2 ଡାଇବେଟିସ୍, ଆଣ୍ଡ ତୃତୀୟଟା ହେଲା ଜେଷ୍ଟେସନାଲ୍ ଡାଇବେଟିସ୍ କିମ୍ବା ଗର୍ଭଧାରଣ ଜନିତ ଡାଇବେଟିସ୍। ତ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ କ'ଣ? ସବୁଠୁ ପିକ୍ୟୁଲିୟର ପଏଣ୍ଟ ହେଲା, ଏମିତି କୌଣସି ସ୍ତ୍ରୀ ଲୋକ ଯାହାର ଆଗରୁ କୌଣସି ହିଷ୍ଟ୍ରି ନାହିଁ ଡାଇବେଟିସ୍ ହେବାର, କିନ୍ତୁ ପ୍ରଥମ ଥର ପାଇଁ ସିଏ ଯେତେବେଳେ ଗର୍ଭଧାରଣ କରିଛନ୍ତି, ସେହି ସମୟରେ ତାଙ୍କର ଯଦି ଡାଇବେଟିସ୍ ଡାଇଗ୍ନୋସ୍ ହେଉଛି, ତାକୁ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ କୁହାଯାଏ। ତ ୟାଙ୍କର କିଛି ହିଷ୍ଟ୍ରି ନଥିଲା, କିନ୍ତୁ ଗର୍ଭଧାରଣ ସମୟରେ ତାଙ୍କର blood sugar level diabetes criteria fit ହେଲା ଭଳିଆ ଲେଭେଲରେ ପହଞ୍ଚି ଯାଇଛି ଆଉ ତାଙ୍କୁ ଡାଇବେଟିକ୍ ବୋଲି ବର୍ତ୍ତମାନ କୁହାଯାଉଛି। ତାଙ୍କୁ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ ବୋଲି କୁହାଯିବ। ଦ୍ୱିତୀୟ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ର କ'ଣ? ଏହି କଣ୍ଡିସନଟା ମା ପାଇଁ, କିନ୍ତୁ ଯେଉଁ ପିଲାଟି ତାଙ୍କର ଗର୍ଭରେ ବଢ଼ୁଛି, ତା ପାଇଁ ମଧ୍ୟ ବହୁତ ରିସ୍କି କଣ୍ଡିସନ ଗୋଟେ। ସେମାନଙ୍କର ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ, ଯେମିତିକି ସେ ପିଲାଟି ଲାର୍ଜ ଫର୍ ଜେଷ୍ଟେସନ୍ ଏଜ୍ ହେଇପାରେ। ଜନ୍ମ ହେଲା ବେଳକୁ ତାର ଯେହେତୁ ଆକାର ଆବଶ୍ୟକତାରୁ ଅଧିକ ବଢ଼ିଯାଇଥାଏ, ତେଣୁକରି ଡେଲିଭରିର ପ୍ରୋବ୍ଲେମ୍, ଯେମିତିକି ସୋଲ୍ଡର ଡିଷ୍ଟୋସିଆ ଭଳିଆ ହେଇପାରେ, ଯେଉଁଥିରେ କି ଏମର୍ଜେନ୍ସି ସିଜରିଆନ୍ ସେକ୍ସନ୍ ପଡ଼ିପାରେ। ସେଇଭଳିଆ ଜନ୍ମ ହେଲା ବେଳକୁ, ଜନ୍ମ ହେଲା ପରେ ପିଲାଟିର ଆକାର ଆବଶ୍ୟକତାରୁ ଅଧିକ ହୋଇଥାଇପାରେ, ତେଣୁକରି ଓଭରୱେଟ୍ ବେବି ମଧ୍ୟ ହେଇଥାଇପାରେ। ତେଣୁକରି ଡେଲିଭରି ଜନିତ କମ୍ପ୍ଲିକେସନ୍ସ ବହୁତ ଅଧିକ ରୁହେ। କାହାର? ସେ ପିଲାଟିର। ସେଇଭଳିଆ ତୃତୀୟ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କ'ଣ? ଥରେ ସେଇ ସ୍ତ୍ରୀ ଲୋକ ଜଣକ ପିଲା ଡେଲିଭର କରିସାରୁଛନ୍ତି, ତାପରେ ତାଙ୍କର ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବରେ କ୍ୟୁର୍ ହେଇଯାଏ, ଆଉ ମେଡ଼ିସିନର ଆବଶ୍ୟକତା ପଡ଼େନି ମୋଷ୍ଟ ଅଫ୍ the କେସେସ୍ରେ। ତ କ୍ୟୁର୍ଡ ଆଫ୍ଟର ଡେଲିଭରି, ଏଇଟା ହେଉଛି ଗୋଟେ peculiar point of gestational diabetes mellitus, cured after delivery। କିନ୍ତୁ ଏଇଠି ଗୋଟେ ପଏଣ୍ଟ ମନେ ରଖ, ଯଦିଓ ସେଇ ସ୍ତ୍ରୀ ଲୋକମାନେ ଡେଲିଭର କରିସାରିଲା ପରେ ଇମିଡ଼ିଏଟଲି ତାଙ୍କର ଡାଇବେଟିସ୍ଟା ଭଲ ହେଇଯାଉଛି, କିନ୍ତୁ ସେମାନେ ଜୀବନ ଯାକ ପାଇଁ ଟିକେ ହାଇ ରିସ୍କରେ ରହିଲେ ଟାଇପ୍ 2 ଡାଇବେଟିସ୍ ଡେଭଲପ୍ କରିବାର। ମାନେ ତାଙ୍କୁ ଯଦି ଆମେ ଅନ୍ୟ ସାଧାରଣ ଲୋକମାନଙ୍କ ସାଙ୍ଗରେ କମ୍ପେୟାର କରିବା, ସେଇ ସ୍ତ୍ରୀ ଲୋକମାନଙ୍କର ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ଡେଭଲପ୍ କରିବାର ଚାନ୍ସ ବହୁ ଗୁଣରେ ଅଧିକ ଥାଏ ଦ୍ୟାନ୍ ସାଧାରଣ ଲୋକ। ପଞ୍ଚମ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ନା କି ଲୋକ ଜଣକ ତାଙ୍କ ଜୀବନ କାଳ ଭିତରେ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ଡେଭଲପ୍ କରିବାର ରିସ୍କରେ ଥାନ୍ତି, ବରଂ ଡେଭଲପ୍ ହେଲା, ଡେଲିଭର ହେଲା, ସେ ପିଲାର ମଧ୍ୟ ଭବିଷ୍ୟତରେ ଚାନ୍ସ ଅଧିକ ରହିବ ଆଉ ସେଇଭଳିଆ ଟାଇପ୍ 2 ଡାଇବେଟିସ୍ ମଧ୍ୟ ଡେଭଲପ୍ କରିବାର ଚାନ୍ସ ବହୁତ ଅଧିକ ରହିବ ଆଜ୍ କମ୍ପେୟାର ଟୁ ଅନ୍ୟ ପିଲାମାନେ। ତେଣୁକରି ଏଇ ପାଞ୍ଚଟା ପିକୁଲିୟର ପଏଣ୍ଟ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ ବିଷୟରେ ଆମେ ମନେ ରଖିବା ଉଚିତ। ଆଉ ସ୍ତ୍ରୀ ଲୋକମାନେ ଯେଉଁମାନେ ତାଙ୍କର ଜେଷ୍ଟେସନାଲ୍ ଡାଇବେଟିସ୍ ବା ସମ୍ଭାବନା ଅଛି ସେମାନଙ୍କର, ତେବେ ସେମାନେ ଇମିଡ଼ିଏଟଲି ସେଟାକୁ ତାଙ୍କ ଡକ୍ଟର ସାଙ୍ଗରେ କନସଲ୍ଟ କରିବା ଉଚିତ। ଥରେ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ ଡାଇଗ୍ନୋସ୍ ହେଇଗଲା, ତେବେ ସେଇ ପ୍ରକାର ସ୍ତ୍ରୀ ଲୋକମାନେ କେମିତି ତାଙ୍କର ତାକୁ ବେଟର କରିପାରିବେ, କେମିତି ମ୍ୟାନେଜମେଣ୍ଟରେ ତାର ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କ ସାଙ୍ଗରେ କୋଅପରେଟ୍ କରିପାରିବେ, ଏକ୍ସପ୍ଲେନ୍ କରାହେଇଛି। ପ୍ରଥମ ହେଲା ଗୋଟେ ହେଲ୍ଦି କାର୍ବୋହାଇଡ୍ରେଟ୍ ଡାଏଟ୍ ଷ୍ଟ୍ରାଟେଜି। ମାନେ ଆମେ ଯେଉଁ କାର୍ବୋହାଇଡ୍ରେଟ୍ ଖାଦ୍ୟ ଯାକ ଖାଉଛେ, ଯେଉଁଟାକି ଚିନି, ଅଟା, ଚାଉଳ, ଏସବୁ ଜିନିଷ କାର୍ବୋହାଇଡ୍ରେଟ୍ ଡାଏଟ୍ ଖାଉଛେ, ତାକୁ ଗୋଟେ ହେଲ୍ଦି ଡାଏଟ୍ ଷ୍ଟ୍ରାଟେଜି ବନେଇକିରି ଖାଇବା ଉଚିତ। ଏମିତି ରାଣ୍ଡମଲି ଯେତେବେଳେ ସେତେବେଳେ ଖାଇବା। ଜେଷ୍ଟେସନାଲ୍ ପିରିୟଡ଼ରେ, ମାନେ ପ୍ରେଗନେନ୍ସି ସମୟରେ ବହୁତ ଅଧିକ ପରିମାଣରେ ଖାଦ୍ୟ ଖାଇବାକୁ ପଡ଼େ, କିନ୍ତୁ ଯେଉଁମାନଙ୍କର ଜେଷ୍ଟେସନାଲ୍ ଡାଇବେଟିଜ୍ ଅଛି, ସେମାନେ ଛୋଟ ଛୋଟ ମିଲ୍ ଇଣ୍ଟରଭାଲରେ ଖାଇବା ଦରକାର। ଦିନ ଯାକ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟାରେ ଛୋଟିଆ ଛୋଟିଆ ମିଲ୍ ଦିନ ଯାକ ବାଣ୍ଟିକି ବହୁତ ଅଧିକ ବନେ। ତେଣୁକରି small meal throughout the day ଖାଇବାଟା ତାଙ୍କର ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ କଣ୍ଡିସନକୁ ପ୍ରପରଲି ମ୍ୟାଚ୍ କରିବାରେ ହେଲ୍ପ କରିବ। ତୃତୀୟ, ସେମାନେ ଦିନ ଯାକ ଆକ୍ଟିଭ୍ ରହିବା ଉଚିତ। ସେଡେଣ୍ଟାରୀ, କୌଣସି ଜାଗାରେ ବସି ରହିବା, ଶୋଇ ରହିବା ତାଙ୍କ ପାଇଁ ଏତେ ଭଲ ନୁହେଁ। ସେମାନେ ଦିନ ଯାକ ଯଦି ଆକ୍ଟିଭ୍ ରହିବେ, ତାଙ୍କର ବ୍ଲଡ୍ ସୁଗର ମେଟାବଲିଜିମ୍ଟା ପ୍ରପରଲି ହେଇପାରିବ, ତେଣୁ ଆଉଟକମ୍ଟା ମଧ୍ୟ ବେଟର୍ ହେଇଯିବ। ସେମାନେ ନିଜେ ମଧ୍ୟ ନିଜ ବ୍ଲଡ୍ ସୁଗର ଲେଭେଲ୍ ଉପରେ ଗୋଟେ ନଜର ରଖିବା ଉଚିତ ସବୁବେଳେ ଯେ ତାଙ୍କର ବ୍ଲଡ୍ ସୁଗର ନା କଣ୍ଟ୍ରୋଲରେ ରହୁଛି ନାହିଁ ବୋଲି। ପଞ୍ଚମ, ତାଙ୍କର ନିଜର ଡାଇଗ୍ନୋସିସ୍ କେବେ ହେଲେ ସେ ଲୁଚେଇବା ଉଚିତ ନୁହେଁ କି ହେଜିଟେଟ୍ କରିବା ଉଚିତ ନୁହେଁ ତାଙ୍କର ହେଲ୍ଥ କେୟାର ପ୍ରଫେସନାଲ ପ୍ରଫେସନାଲ ମାନଙ୍କ ସହ କୌଣସି ମଧ୍ୟ କଣ୍ଡିସନ୍ କିମ୍ବା କମ୍ପ୍ଲିକେସନ୍କୁ ସେୟାର କରିବା ପାଇଁ। ଯଦି ଏଇ 5ଟି ପଏଣ୍ଟକୁ ସେମାନେ ଜେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍କୁ ପ୍ରପରଲି ମ୍ୟାନେଜ୍ କରିହେବ ଆଉ ଯେଉଁ ରିସ୍କ ଯାକ ଅଛି ତାଙ୍କ ପିଲା ପାଇଁ ଆଉ ତାଙ୍କ ନିଜ ପାଇଁ, ବହୁ ମାତ୍ରାରେ କମ୍ କରିହେବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।